ରାଜ୍ୟରେ ହଜାରେ ଉପରେ ଟ୍ରେଣ୍ଡ ଜାରି। 24 ଘଣ୍ଟାରେ 1130 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 225 ଏବଂ ଖୋର୍ଦ୍ଧାରୁ 209 ଆକ୍ରାନ୍ତ ରହିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ କେସ୍ 7345ରେ ପହଞ୍ଚିଛି। ଅନ୍ୟ ଜିଲ୍ଲା ମଧ୍ୟରେ କଟକରୁ 111, ସମ୍ବଲପୁରରୁ 106, ମୟୂରଭଞ୍ଜରୁ 93 ପଜିଟିଭ ରହିଛନ୍ତି। କ୍ୱାରେଣ୍ଟିନ୍ରୁ 662 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 468। ସେପରି 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 143 ରହିଛି। ରାଜ୍ୟରେ ହଜାର ଉପରେ ଟ୍ରେଣ୍ଡ ଜାରି। 24 ଘଣ୍ଟାରେ 1130 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 225 ଏବଂ ଖୋର୍ଦ୍ଧାରୁ 209 ଆକ୍ରାନ୍ତ ରହିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ କେସ୍ 7345ରେ ପହଞ୍ଚିଛି। ଅନ୍ୟ ଜିଲ୍ଲା ମଧ୍ୟରେ କଟକରୁ 111, ସମ୍ବଲପୁରରୁ 106 ଓ ମୟୂରଭଞ୍ଜରୁ 93 ପଜିଟିଭ ରହିଛନ୍ତି ଏବଂ କ୍ୱାରେଣ୍ଟିନ୍ରୁ 662 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 468। ସେହିପରି 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 143।